ବୁଝିଲା ତା କଥା କେମିତି ପାସରି ଦେଲ ତମେ ଚାହିଁଦେଲେ ତାଙ୍କ ହସିବ ସଂସାର ମାନନୀୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ସାବିତ୍ରୀ ପାଇଁ ଭୁଲିଗଲେ କଟକଣା ଦେଶ ଏବଂ ରାଜ୍ୟରେ କରୋନାର ବିଜୃଙ୍ଖଳ ବଢି ଚାଲିଥିବା ବେଳେ କରୋନା ପାଇଁ ଲାଭ କଟକଣାକୁ ଭୁଲିଗଲେ ଲୋକେ ପାରାଦୀପଠାରୁ ପୂଜକ ପର୍ଯ୍ୟନ୍ତ ବିଭିନ୍ନ ଫଳ ଏବଂ ପୂଜା ସାମଗ୍ରୀ ଦୋକାନରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼ ସାମାଜିକ ଦୂରତା କଥା ଭୁଲିଗଲେ ବ୍ୟବସାୟୀ ଆଉ ଗ୍ରାହକ ସାବିତ୍ରୀ ବ୍ରତ ପାଇଁ କରୋନାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ଆଗରୁ ଲୋକମାନଙ୍କୁ ସାମାଜିକ ଦୂରତା ରଖିବା ସହିତ ମନ୍ଦିରରେ ପୂଜା ନ କରି ଘରେ ପୂଜା କରିବା ସାମାଜିକ ଦୂରତା ବଜାୟ ରଖିବା ପରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ମଧ୍ୟ ପ୍ରତି ଫଳ ଦୋକାନୀମାନଙ୍କରେ ଫଳ କିଣିବାକୁ ଅସମ୍ଭବ ଭିଡ଼ ପରିଲକ୍ଷିତ ହେବା ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମାକୁ ଅଣଦେଖା କରିବାର ଏକ ଜୋର୍ଦ ଚିତ୍ର ଦେଖିବାକୁ ମିଳିଛି ଲକ୍ଡାଉନ୍ କଟକଣାକୁ ଦେଖାଦେଖି କରି ଚାଲିଛନ୍ତି ସମସ୍ତେ ପ୍ରଶାସନ ପକ୍ଷରୁ ସେମିତି କିଛି ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ବେପୁରା ହୋଇଯାଉଛନ୍ତି ସମସ୍ତେ ପାରିବେକୁ ସୁମନ ସ୍ୱାଇଁଙ୍କ ରିପୋର୍ଟ ଓଡ଼ିଶା ମାବାଣ୍ଡି ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।